ଏଇଠି ଡକ୍ଟର ଆମର କ୍ଷୀରି ବନଉଛି ସ୍ପେଶାଲ ଆସିଛି ସିଏ କେଉଠୁ ଉଗାଣ୍ଡାରୁ। ତୁ କେଇଠୁ ଆଇଛୁ ଉଗାଣ୍ଡା ନାଇଁ ତ କ୍ଷୀରି କେରମ ବନା ହୁଏ? खीरी ହଁ फास्ट हाडगर जरिया ହଁ हाडगर जरिया ଆଉ ହଁ हाडगर ई मिसा जाए ହଁ आर से खेती लय ହଁ ଆଉ ସେ हाडगर पेस्का ହଁ सब मिक्सिंग ହେଇକି ବନା ହୁଏ ଆଉ। ସବୁ ମିଶିକି ହିଁ ବନା ହୁଏ। ହଁ କେରମ ଟେଷ୍ଟ କେରକମ ହୁଏ? टेस्ट पूरा हाइब्रिड माल। ପୁରା ହାଇବ୍ରିଡ ହଁ ଚୁଲିରେ ହିଁ କେବଳ ହବ ନା ହୁଁ ଆଉ କିଥିରେ ହେଇପାରିବନି ନା ସେଇଟା କେବଳ ଚୁଲି। ଚୁଲିରେ କେବଳ ହବ। ଓହୋ ଆଉ ଦିନେ ଦେଶୀ ଚିକେନ ଟିକେ ବନେଇବୁ ଦେଖିବା। ଆଜ୍ଞା ସାର୍। ଠିକ।